তাহলে পিলাମାନେ ଆଜି ଆମେ ଜାଣିବା ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ବସ୍ତୁଗୁଡ଼ିକ ବିଷୟରେ ଜାଣିବା। କାରଣ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ନା ଦୈନନ୍ଦିନ ଜୀବନ ଦୈନନ୍ଦିନ କହିଲେ କ'ଣ ଦିନ ପ୍ରତିଦିନ ସବୁଦିନ ବ୍ୟବହାର ଯୋଉଟା ସେ ବିଶେଷ ତାର ରିଲେଟେଡ୍ ଦୈନନ୍ଦିନ କୁହାଯାଏ। ଯଦି ଆମେ ଜାଣିଛେ ଯୋଉ କ'ଣ ଦୈନନ୍ଦିନ କ'ଣ ସବୁ ସ୍କୁଲ ମିଳେ ସେଟା ଭାଷା ଦୈନନ୍ଦିନର ସବୁ ଜିନିଷ ମାନେ ଯାହା ବି ସବୁଦିନ ଯାହା କର ସବୁ ଲେଖିବା ପାଇଁ ଦୈନନ୍ଦିନ ଦିଆଯାଏ। ଯେମିତିକି ଆମେ ଡାଏରୀ ବି ଲେଖାଯାଏ, ଜାଣିଥିବ ଡାଏରୀର ଓଡ଼ିଆ କ'ଣ ଦୈନନ୍ଦିନ ହେଲା, ସେଟା ଆଉ ଗୋଟେ କ'ଣ କୁହାଯାଏ ତାର ପରଫେକ୍ଟ ହେଉଛି ଦୈନନ୍ଦିନ ହେଲା। ତ ସେ ଦୈନନ୍ଦିନ କହିଲେ କ'ଣ ପ୍ରତିଦିନ ଜୀବନରେ ନର୍ମାଲ ଲାଇଫରେ ଆମେ ଯାହା ବ୍ୟବହାର କରୁ ଯୋଉ ଜିନିଷ ସେ ବିଷୟରେ ଜାଣିବା। ଆରେ କହିଲ ଆମେ ନର୍ମାଲ ଲାଇଫରେ କ'ଣ ବ୍ୟବହାର କରୁ, ବିଶେଷ କରିକି ଆମର ତିନିଟା ଜିନିଷ ନିଶ୍ଚିତ ଭାବେ ଦରକାର। କ'ଣ ଖାଦ୍ୟ, ବସ୍ତ୍ର, ବାସଗୃହ। କ'ଣ ଖାଦ୍ୟ, ବସ୍ତ୍ର ଓ ବାସଗୃହ ହେଲା। ଖାଦ୍ୟ ବିଷୟରେ ତମେ ପଞ୍ଚମ କ୍ଲାସରେ ପଢିଛ ହେଲା। ଆଉ କ'ଣ ୟା ପୂର୍ବରୁ ବି ଆମେ ୟା ପୂର୍ବରୁ ତିନିଟା ପଢିଥିଲେ, ସେଥିରେ ବି କ'ଣ ଖାଦ୍ୟ ବିଷୟରେ ହିଁ ଦେଇଥିଲା ନାଇଁ। ତ ଏଇଟା ଆମର କ'ଣ ଅଛି, ଏଥିରେ ଆମର ଅଛି ବସ୍ତ୍ର ବିଷୟରେ ହେଲା। ବସ୍ତ୍ର ବିଷୟରେ ଜାଣିବା, ଏଥିରେ କୋଉ ପ୍ରକାର ବସ୍ତ୍ର କ'ଣ ବ୍ୟବହାର ହୁଏ ସେ ଜାଣିବା ହେଲା। ଆମେ ଆଜି ପଢିବା ତାହେଲେ ବସ୍ତ୍ର ବିଷୟରେ। ଦୈନନ୍ଦିନ ବ୍ୟବହାରରେ ଆସୁଥିବା ଜିନିଷର ବସ୍ତ୍ର ହେଲା। ବସ୍ତ୍ର ଖାଦ୍ୟ ଗଲା, ତାପରେ ବସ୍ତ୍ର ଇଏ ହେଲା। ବାସଗୃହ କଥା ପୁଣି ପରେ ପଢିବା। ଏ ବସ୍ତ୍ର ତ ବସ୍ତ୍ର ଗୁଡ଼ିକ ତିଆରି ହୁଏ କେଉଁଠୁ? ବସ୍ତ୍ର ଗୁଡ଼ିକ ତିଆରି ହୁଏ କେଉଁଠୁ? ବସ୍ତ୍ର ଗୁଡ଼ିକ ପୋଷାକ ତିଆରି ହୁଏ କେଉଁଠୁ? କେଉଁ ଜିନିଷରୁ ତିଆରି ହୁଏ ପୋଷାକ? ତନ୍ତୁ ହେଲା। ତନ୍ତୁରୁ ତିଆରି ହୁଏ କ'ଣ? ତନ୍ତୁରୁ ଡାଇରେକ୍ଟ ପୋଷାକ ତିଆରି ହୁଏ ନାହିଁ। ତନ୍ତୁରୁ ତୁଳା ହୁଏ, ସରି ତନ୍ତୁ ମାନେ ତୁଳାରୁ ବିଭିନ୍ନ ପ୍ରକାର ତନ୍ତୁ ଅଛି ହେଲା। ସେଥିରୁ ସେ ତନ୍ତୁରୁ ସୂତା ବାହାର କରେ ହେଲା। ତୁଳାରୁ ବି ତନ୍ତୁ ଅଛି। ଆଉ ଯୋଉ ନଡ଼ିଆ କତାରୁ ସେଥିରେ ବି ତନ୍ତୁ ଅଛି ହେଲା। ତାପରେ ଝୋଟ ରେଶମ ପଶମ ସବୁ ଜିନିଷ ଅଛି ଆମେ ଜାଣିବା ତାର ହେଲା। ସେଗୁଡ଼ା ସବୁ ଗୋଟେ ତନ୍ତୁ। ତ ସେଇ ତନ୍ତୁରୁ କ'ଣ ସୂତା ବାହାର କରାଯାଏ। ସେ ସୂତା ବାହାର କଲେ ସୂତାର ସବୁ ପୋଷାକ ପାଇଁ କପଡ଼ା ବନାଯାଏ ହେଲା। କିଛି କପଡ଼ା ବନାଯାଏ ଆଉ ଡାଇରେକ୍ଟ କିଛି ସେ ସୂତାରୁ କିଛି ଡାଇରେକ୍ଟ ବି ବୁଣା ଯାଏ। ତ ସେଇ ବିଷୟରେ ତାର ଜାଣିବା ହେଲା। ତନ୍ତୁରୁ ତାର ଜାଣିବା କୋଉଠୁ ଆସିଲା, ବସ୍ତ୍ର କୋଉଠୁ ଆସିଛି? ତନ୍ତୁରୁ ହେଲା। ତନ୍ତୁରୁ ଆସିଲା। ତନ୍ତୁରୁ ପୁଣି କ'ଣ ହୁଏ ଜାଣିଛ? ତନ୍ତୁରୁ ହୁଏ ସୂତା କହିଲି। ତନ୍ତୁରୁ ହୁଏ ସୂତା। ତନ୍ତୁରୁ ହୁଏ ସୂତା। ସୂତାରୁ କ'ଣ ହୁଏ ଜାଣିଛ? ଦେଖ ସୂତାରୁ ଦୁଇ ପ୍ରକାର। ସୂତାରୁ ଡାଇରେକ୍ଟ କିଛି ହୁଏ, କିଛି ଜିନିଷ ତିଆରି କରାଯାଏ, କିଛି ବସ୍ତ୍ର, ଆଉ କିଛି ସେଟା ପୁଣି ମାନେ ପୋଷାକ ତିଆରି କରିବା ପାଇଁ କପଡ଼ା ବନାଯିବ। ସେଇ କପଡ଼ାରୁ ଏଇ ପୋଷାକ ବନାଯାଏ। ତ ସେ ସୂତାରୁ ଗୋଟେ ହେଉଛି ଡାଇରେକ୍ଟ ପୋଷାକ ବନାଯାଏ। କୋଉ ଗୁଡ଼ାକ କହିପାରିବ? ତମ ଘରେ ବା ତମ ସାହି ପଡ଼ିଶାରେ କୋଉଠି ନା କୋଉଠି ଦେଖ ସ୍ୱେଟର ବୁଣୁଥିବେ। ସ୍ୱେଟର, ମଫଲର, ମାନେ ଯୋଉ ସବୁ ଘର ସାମ୍ନାରେ ନା ଗୋଟେ ରୁମ୍ ସାମ୍ନାରେ କ'ଣ ଆମେ ଯୋଉ ସ୍କ୍ରିନ୍ ଦିଆ ହେଇଥାଏ, ସେ ସ୍କ୍ରିନ୍ ପାଖରେ ଗୋଟେ ଝୁଲି ଦିଆଯାଏ ସୁନ୍ଦର ଦେଖାଯିବ ବୋଲି, ସେଗୁଡ଼ା ସବୁ ବୁଣାଯାଏ ନା। ସେଟା ଆମେ ସବୁ ଉଲରେ ବନାଯାଏ ଜାଣିଥିବ। ତ ସେଇ ଉଲର ଜିନିଷ ଯେତେ ସବୁ ସେଗୁଡ଼ାକ ସେମିତି ମାନେ ସୂତାରୁ ଡାଇରେକ୍ଟ ସେଟା ବନାଯାଏ। ସେମିତି ସ୍ୱେଟର ହେଲା, ସ୍ୱେଟର, ମଫଲର ଏଗୁଡ଼ାକ ସ୍ୱେଟର, ମଫଲର ଇତ୍ୟାଦି କ'ଣ କରାଯାଏ? ଡାଇରେକ୍ଟ ସୂତାରୁ ବନାଯାଏ ହେଲା। କିନ୍ତୁ ଆଉ ଗୋଟେ କ'ଣ କରାଯାଏ, ଏଟା ସୂତା ହେଇସାରିଲା ପରେ କିଛି ସୂତା ଶାଢ଼ୀ, ଧୋତି ଏଗୁଡ଼ା ସବୁ ବୁଣାଯାଏ ହେଲା। କିଛି ଏଇଠୁ ହେଲା ପରେ କ'ଣ ହବ? ବସ୍ତ୍ରରେ ପରିଣତ ହବ ସେ ବା କପଡ଼ା ଯୋଉଟା ଆମେ କହୁଛେ ହେଲା। ବସ୍ତ୍ର, ଏଇ ବସ୍ତ୍ର କ'ଣ ହବ? ଦୁଇ ଭାଗରେ ବିଭକ୍ତ ହବ। ଏଠି କ'ଣ ଶାଢ଼ୀ, ଧୋତି ଏଗୁଡ଼ା ସବୁ ବୁଣାଯାଏ ହେଲା। ଶାଢ଼ୀ, ଧୋତି ଇତ୍ୟାଦି ବୁଣାଯାଏ। ତାପରେ ଏପଟେ ରହିବ ଥାନ କନା। ଥାନ କନା ଯେଟା କହୁଥିବ ହେଲା। କ'ଣ ଥାନ କନା? ଥାନ କନାରୁ ହୁଏ ପୋଷାକ ହେଲା। ଥାନ କନା ସବୁ କ'ଣ ହୁଏ? ପୋଷାକ, ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଏଗୁଡ଼ା ସବୁ ହେଲା। ଏଗୁଡ଼ା ସବୁ କ'ଣ ହୁଏ? ଥାନ କନାରୁ ହୁଏ। ସାର୍ଟ, ପ୍ୟାଣ୍ଟ ଆଉ କ'ଣ ଫ୍ରକ୍ ଏଗୁଡ଼ା ସବୁ ତିଆରି କରାଯାଏ। ବସ୍ତ୍ର କୋଉଠୁ ଆସେ? ତନ୍ତୁ ହେଲା। ତନ୍ତୁରୁ ସୂତା, ସେଇ ସୂତାରୁ କିଛି ବସ୍ତ୍ର ତିଆରି ହୁଏ ବା ପୋଷାକ ତିଆରି ହୁଏ। ଛୋଟ ମଫଲର ଗୁଡ଼ାକ ଉଲେନ ଗୁଡ଼ାକ ଉଲ ହେଲା। ତାପରେ ଆଉ କିଛି କ'ଣ ହୁଏ? ମାନେ ଅଲଗା ବସ୍ତ୍ର ସବୁ ତିଆରି ହୁଏ। କିଛି ବସ୍ତ୍ର କିଛି କନଫ୍ୟୁଜ ହବ ନାହିଁ ହେଲା। ଏଇ ସବୁ ଗୁଡ଼ାକ ମିଶେଇକି ବସ୍ତ୍ର ବି ଦେଇଛି ହେଲା। ତ କ'ଣ ସେଇ ବସ୍ତ୍ରକୁ କିଛି ଶାଢ଼ୀ ଆଉ ଧୋତି ବୁଣାଯାଏ। ମାନେ ସେ ସୂତା ଡାଇରେକ୍ଟ ସୂତାରୁ ସେଟାକୁ ବନାଯାଏ। କିଛି ସେଥିରୁ ଶାଢ଼ୀ ଧୋତି ବନାଯାଏ। ଆଉ କିଛି କ'ଣ କରାଯାଏ? ଥାନ କନା କହିଲେ ଦେଖିବ ତମର ଯେତେବେଳେ ପ୍ୟାଣ୍ଟ ସାର୍ଟ ମାପ ଦିଆଯିବ, ମାନେ ତମ ସ୍କୁଲ ଡ୍ରେସ୍ ପାଇଁ ମାପ ଦିଆହବ।
से माप देला बेले कोन होई जे दुकान जाइतो जानिबो सेठी से गोटे गुड़ी पटा थिबो ना माने एते बेले आयताकार गोटे पटा थिबो से पटारे गुड़ा हिबो नले गोटे बाड़ी थिबो गोल बाड़ी ता चारि गोटे गुड़ा हिबो ना तो से लोग थान है जोड़ा माने थाए जो पटाटा अपन फुल थाए ओले थान खाए ना फुल ही कपड़ा थाए जोड़ा थान तो से लोग जे थान बना जे से दुटा हम ड्रेस फ्रॉक पैंट शर्ट सब बनि पाए है थान बना बुझि पाइलो थान बना होची जोते कपड़ा को गुड़ेकी रखा जाए थान बना तो थान कहले से है और से गुड़ेकी से थान बना से हम विभिन्न पैंट शर्ट सिलाई करती टेलर पाखे ये हमें तंतुर को हम सब विभिन्न प्रकार पोशाक तैयारी हुए आ ए छोटे मफलर तो जानला सूता डायरेक्ट सूता उल सूता हुए ना तबे जानिबा हम ये तंतु केते प्रकार अछि ना तंतु केते प्रकार अछि देखो समस्त शार्ट शार्ट पैंट समान कपड़ा ही लगा के कहले कॉटन रो कपड़ा कहले पॉलिस्टर गोड़ा जो साड़ी में कहले पाट साड़ी गोड़ा से कोन सिफॉन साड़ी ई साड़ी सब बहुत प्रकार कहती है तो से अलग अलग प्रकार सब तंतुर क्या है से सेंति ना तार ठीक है ना हम से तंतुर प्रकार को जानिबा तो कोन कोन अछि प्रकार दो रेशम गोटे पशम गोटे है रेशम पशम आउ हमर झोट आ नोडिया कथा कोथली आ तुला एला सब हुई है ना तो सेला विशेष भाबे दु प्रकार हम देखले रेशम कोठे जाय रेशम पोको उठे थाए रेशम पोको देखिबो गछ गुना करे जे जाइबो जंगल पाखा जाय पुडी जाइबो देखो गछ एरिया माने डबा छोट एकी उच्चता आ एकी गोल हेकी गोटे डबा थाए है से डबा हेकी कोसा दाउ पाए से कोसा थाए से कोसा भितर कोसा पोको थाए है ताको माने ए जो कोसा डाकू से अंडा दे दी बड़ बड़ कुकुड़ा अंडा देकी ताको सुता गुड़े ताको बंद कर दे खाए आ से छाडी जाए तारे अंडा फुटी धीरे धीरे पुणे बड़ हम सी काटिकी बाहर के जाए तो सी काटिकी बाहर जावा पूर्व कलेक्ट करने पड़े और से सूता बाहर करा जाए तो सीधा हूँ रेशम सूता है तापर आगे पशम कहती पशमटा कौन मिले पशमटा मिले सब मेढ़ा लोमरू है सब मैंने शीत वस्त्र प्रायतः सब पशम है से मेढ़ा लोमरू आउ का लोमरू छेली लोमरू ओट लोमरू भी मैंने अणा जाए छेली लोम आउ ओट लोम आ चमई गाय लोम चमई गाय बहुत तार लंबा एते लंबा लोम था है शीत एरिया जानती हिमालय तो सी से चमई गाय भी हमें जो तंतु पाई है जो पशम तंतु कहे चमई गाय लोम छेली लोम मेढ़ा लोम ओटर लोम भी व्यवहार करा जाए है पशम रेशम वाला पशम आउ तुला है तुला गोटे तुला तुला जो कि तुला चाष करा जाए तुला से सूता बाहर से भी विभिन्न प्रकार पोशाक तैयारी करा जाए तापर आउ झोट झोट जोटे चाष करा नलिता चाष करा नलिता गोटे गछ अच्छे आम एरिया सब कामिया भी कहा जाए से चाषटा मैंने जो झोट को कौन करा झोट भी मैंने गोटे प्रकार पसम जो पसम सॉरी पसम मैंने गोटे तंतु बाहर करा जाए से विभिन्न प्रकार जिन बाहर करा जाए पोशाक तैयारी नहीं अन्य प्रकार जिन जो अखा बस्ता जो एगुड़ा तैयारी हुए दौड़ी एगुड़ा तैयारी हो नड़िया पतर भी से तैयारी हुए आउ रेशम पसम झोट तुला ये गला तो नड़िया पता है एगुड़ा सब प्राकृतिक सब प्राकृतिक है सब प्रकृति पाइले मजा कर सिफन पॉलिस्टर कहती से पॉलिस्टर बा सिफन से कौन से कृत्रिम से विज्ञान कार्य तैयारी थाए रासायनिक मिसई रासायनिक प्रतिक्रिया करेगी कौन करे तैयारी करा पॉलिस्टर सिफन एगुड़ा तो से कौन अच्छे नाइलॉन पॉलिस्टर टेरिलिन ये सब कपड़ा ना ये सब कौन बहुत टाण है बहुत टाण चिली हुए नहीं सहज है चिली हुए नहीं और सूता छिंटे नहीं कौन से सब रासायनिक पदार्थ तैयारी आम बॉडी में हार्मफुल मैंने क्षतिकारक आम यदि पिंधा आम बॉडी तो ताप बाहर ताप सागे से प्रतिक्रिया करके विभिन्न प्रकार केमिकल बाहर कर रासायनिक पदार्थ बाहर कर आम चर्म क्षतिकारक विभिन्न प्रकार चर्म रोग भी हम जहाँ आलोची थी मैंने सुट कर कह से कौन हुए विभिन्न चर्म रोग विभिन्न प्रकार चर्म रोग हुए तो आम जो कृत्रिम कौन से कृत्रिम तंतु गुड़ा विषय ये जानना नहीं से तुम शुक्र क्लास डिटेल्स देछि कृत्रिम प्राकृतिक सब देछि हम प्राकृतिक गुड़ा केमती बाहर करा जाए कोन के जाने है प्राकृतिक गुड़ा कौन उद्भिदजात उद्भिदजात किसी अच्छे और किसी प्राणीजात अच्छे हम कहली है तो उद्भिदजात गुड़ा उद्भिदजात होछि एरा गुड़ा उद्भिद रू मिल जाए और प्राणीजात तो उद्भिद गुड़ा मिले कपा बा तुला ना कपा बा तुला आउटे झोटो झोटो को मिले नलिता गछ हैं आउटे होची नलिया पता ना नलिया रू मिले नलिया पता गछ
सिमिली तुला भी लाने है ना सिमिली तुला तंतु थाए सिमिली से तुला तुला जीव तो कपा को म्हणजे कपारू डायरेक्ट कपा को म्हणजे बोली लागे तो हम कोन करନ୍ତି पूजा ପାଇଁ ଦୀପ ତିଆରି କରନ୍ତି ସେ ତୁଳା କପା ଜିନିଷ କଣ କେମିତି କହିଲେ ଏକା ଟିକେ ଛୋଟ କଥା ଆମେ ଟାଙ୍ଗା ଛିଡ଼ିଯିବ କିନ୍ତୁ ସେଥିରୁ କଣ କରାଯାଏ ତାକୁ ମାନେ ସୂତାକୁ ବାହାର କରାଯାଏ ସୂତା ବାହାର କରିକି ସେଥିରୁ କଣ କରାଯାଏ ବିଭିନ୍ନ ବସ୍ତ୍ର ବୁଣାଯାଏ ହେଲା ସେ ସୂତା ବାହାର ବୁଣାଯାଏ ମେସିନରେ ବୁଣାଯାଏ ତନ୍ତରେ ବି ବୁଣାଯାଏ ତନ୍ତ ବିଷୟରେ କହିବି ହେଲା ତାପରେ ଝୋଟରୁ କେମିତି ବାହାର କରାଯାଏ ଝୋଟରୁ ଆମେ ଝୋଟକୁ କଣ କରାଯାଏ ନଳିତା ଗଛକୁ ଆମେ କଣ ପାଣିରେ ଭିଜେଇ ଦେବା ପାଖାପାଖି 10-15 ଦିନ ଆମେ ପାଣିରେ ଭିଜେଇ ଦେବା ଭିଜେଇ ଦେଲା ସେଟା ସବୁ ପଚିଯିବ ହେଲା ତାପରେ ଯୋଉଟା ଆମର ଅଲଗା ଜିନିଷଟା ସେଟା ପଚିଯିବ କେବଳ এই তন্তুরা সেই তন্তুরা রহি জীব ହେଲା ତ ତାକୁ ଆମେ ଏଠୁ ଛଡ଼େଇକି ଆଣିବା ଆଉ ତାର ମଝିରେ ଯୋଉଟା ଥାଏ ଗଛଟା ତାର ଶୁଖିଲା ବେଳେ ଷୋଳ ଭଳିଆ ହୁଏ ଷୋଳ ଭଳିଆ ଆମେ କିଣୁଛେ ଷୋଳ ଭଳିଆ କିନ୍ତୁ ସେଟା ପ୍ରାକୃତିକ ଆଉ ସେଇ ଷୋଳ ସାହାଯ୍ୟରେ ଆମେ ମାନେ ନିଆଁ ଜଳୁ ବିଶେଷ କରି ନିଆଁ ଜଳାଯାଏ ଦୀପାବଳିରେ ବାଣ ବୁଲାଯାଏ ଦୂରରୁ ରହିକି ନିଆଁ ଲଗାଇବା ପାଇଁ ନିଆଁ ଲଗାଇବ ସେ ଷୋଳରେ ଆଉ ବାଣ ନିଆଁ ଲଗାଇବା ପାଇଁ ଦୂରରୁ ରହିକି ସେ ବ୍ୟବହାର କରାଯାଏ ହେଲା ନଡ଼ିଆ ଆଉ ଝୋଟ ଝୋଟ ବି ଝୋଟ କହିବି ନଡ଼ିଆ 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 ଯଦି ନଡ଼ିଆ କତା ଛଡ଼ା ଜାଣିଛ ସେ ନଡ଼ିଆ କତା ଗୁଡ଼ିକ ନେଇକି ମାନେ ନଡ଼ିଆ ଦୌଡ଼ି ଦେବେ ସେଥିରୁ କିଛି ଏ ଯେଉଁ ଝୋଟରୁ ବି କ'ଣ ସେଟା ବସ୍ତ୍ର ତିଆରି ହୁଏ ନା ଏଠି କ'ଣ ତିଆରି ହୁଏ ଅଖା ବସ୍ତା ଗୁଡ଼ାକ ହେଲା ଅଖା ବସ୍ତା ଦୌଡ଼ି ହେଲା ସେଗୁଡ଼ା ସବୁ ତିଆରି ହୁଏ ଆଉ ନଡ଼ିଆ କତାରେ ବି ସେଗୁଡ଼ା ନଡ଼ିଆ କତାର ଦୌଡ଼ି ଜାଣିଛ ନଡ଼ିଆ କତା ଦୌଡ଼ି ଦେଖିଥିବ ସେଗୁଡ଼ା ଦୌଡ଼ି ସବୁ ତିଆରି ହୁଏ ଦୌଡ଼ା ଦୌଡ଼ି ସବୁ ତିଆରି ହୁଏ ଏଗୁଡ଼ା ସବୁ ଉଦ୍ଭିଦର କେମିତି ହୁଏ ଯେଉଁ ତୁଳାରୁ କ'ଣ କି ଚରଖା ଅଳ୍ପ ସବୁ ଅଛି ସେଗୁଡ଼ା ସୂତା ବାହାର କରନ୍ତି ସେଗୁଡ଼ା ହେଲା ଗାନ୍ଧୀଜୀ ସବୁ ଆମକୁ କହୁଥିଲେ କି ଅରଟ ଚଳାଅ ସୂତା କାଟ ସୂତା କାଟି କାଟି ଖାଅ କୁଟି ସରି କାଟି ପିନ୍ଧ କୁଟି ଖାଅ କାଟି ପିନ୍ଧ ମାନେ କୁଟିକି ଧାନ କୁଟିକି ଖାଅ ଭାତ ଆଉ କାଟିକି ଯୋଉଠି ସୂତା କାଟିକି ବସ୍ତ୍ର ବନେଇକି ପିନ୍ଧ ନିଜେ ବସ୍ତ୍ର ମାନେ ଯୋଉଠି କପଡ଼ା ତିଆରି କର ନିଜେ ନିଜ ପାଇଁ ପୋଷାକ ତିଆରି କର ବୋଲି ସେ କହୁଥିଲେ ମାନେ ଚରଖା ଅରଟ ସେଗୁଡ଼ା ସବୁ ତନ୍ତୁରୁ ସୂତା ତିଆରି କରାଯାଏ ଆଉ ଆମର ଏଇଟା ଉଦ୍ଭିଦର ପ୍ରାଣୀ ଗୁଡ଼ାକ କ'ଣ ଜାଣିଲେ ପ୍ରାଣୀ ହେଲା ରେଶମ ଆଉ ପଶମ ରେଶମ ଆଉ ପଶମ ହେଲା ରେଶମ କୋଠୁ ରେଶମ ପୋକ ଠାରୁ ରେଶମ ମିଳେ ହେଲା ଆଉ ପଶମ କୋଠୁ ଛେଳି ମେଣ୍ଢା ଓଟ ଚମଡ଼ି ଆମର ରୋମରୁ ତିଆରି କରାଯାଏ ପଶମ ବସ୍ତ୍ର ହେଲା ପଶମ ବସ୍ତ୍ର ବେଶୀ ରଖାଯାଏ ଆମ ଶୀତ ବସ୍ତ୍ର ଗୁଡ଼ାକ ହେଲା ସେ ରକମରେ ତାପ ଏଟା ଲୋକ ପରିବାହୀ ଅଛି ତାପକୁ ପରିବହନ କରିପାରେ ନାହିଁ ଯାହାଦ୍ୱାରା ଆମକୁ ସେ ଥଣ୍ଡା ରଖେ ଥଣ୍ଡା କରି ଗରମ ରଖେ ନା ଆମ ବଡି ଟେମ୍ପରେଚର ବାହାରେ ଯିବାକୁ ଦିଏ ନାହିଁ ଆମକୁ ଗରମ ରଖେ ଏସବୁ ଯନ୍ତ୍ରପାତି ଏସବୁ କରାଯାଉଛି ଏବେ ଅର୍ଡରରେ କେଉଁ ସୂତା ମିଳୁଛି କି ନା ଏସବୁ ମେସିନ୍ ହେଇଗଲାଣି ଏସବୁ ହେଉଛି କିନ୍ତୁ ଯେଉଁଟା ଅର୍ଡରରେ ସୂତା ଭିଣା ହେବା ଆଉ ତନ୍ତରେ ଲୁଗା ବୁଣିବାଟା ବହୁତ ବଢ଼ିଆ ଆଉ ତାର ଲୁଗା ବହୁତ ଭଲ ମେସିନ୍ରେ ଯେତେ ତିଆରି କଲି ଭଲ ନାହିଁ ଏହା ସବୁ ତନ୍ତରେ ଏଇ ପାଖାପାଖି ତନ୍ତ ତମର ଅଛନ୍ତି ମୁଁ ଜାଣିନି ଯୋଉଠି ଯାହା ଘର ପାଖରେ ତନ୍ତ ଥିବ ଯାହା ଗାଁରେ ତନ୍ତ ଥିବ ଦେଖିବେ ତନ୍ତ କହିବେ କ'ଣ ସେଥିରେ ଲୁଗା ବନାଯାଏ ମେହେର ମାନେ ହେଲା ମେହେର ବୋଲି ସେମାନେ ଗୋଟେ ଜାତି ଅଛନ୍ତି ସେ ତାଙ୍କ କାମ ହେଉଛି ତାଙ୍କ ପେଶା ହେଉଛି ଜାତିଗତ ବୃତ୍ତି ହେଉଛି ତାଙ୍କର କ'ଣ ଲୁଗା ବୁଣିବା ହେଲା ତନ୍ତି କୁହାଯାଏ ତାଙ୍କୁ ସେମାନେ ତନ୍ତ କାର୍ଯ୍ୟ କରନ୍ତି ସେଥିରେ ଲୁଗା ବୁଣନ୍ତି ଧୋତି ଗାମୁଛା ଏଗୁଡ଼ା ସବୁ ବୁଣନ୍ତି ଥାନ ମାନେ ବୁଣି ପାରିବେ ହେଲା ସବୁ ମାନେ ସ୍ୱେଟର ମଫଲର ଡାଇରେକ୍ଟ ତିଆରି ହେଲା ଆଉ ତନ୍ତ ସାହାଯ୍ୟରେ ଶାଢ଼ୀ ଧୋତି ଏଗୁଡ଼ା ସବୁ ତିଆରି କରାଯାଇ ପାରିଲା ଆଚ୍ଛା ଏଇ ମାନେ ସମ୍ବଲପୁର ସୋନପୁର ଏଇ ଏରିଆରେ ଥିବା ବହୁତ ଯେଉଁକି ତନ୍ତୀ ଅଛନ୍ତି ହେଲା ବିଶେଷ କରି ପଶ୍ଚିମ ଓଡ଼ିଶାରେ ବହୁତ ତନ୍ତୀ ଅଛନ୍ତି ସେମାନେ କ'ଣ କରନ୍ତି ସବୁ ତନ୍ତ ଚଲାନ୍ତି ହେଲା ଏଇପଟ ଆମର ସମ୍ବଲପୁର ଆଉ ସୋନପୁର ଏଗୁଡ଼ାକ କ'ଣ ବହୁତ ଫେମସ୍ ବି ଶାଢ଼ୀ ଗୁଡ଼ାକ କପଡ଼ା ବହୁତ ଫେମସ୍ ହେଲା ବ୍ରହ୍ମପୁରରେ ବି ସବୁ ତନ୍ତୀମାନେ ବୁଣନ୍ତି ସେ କି ପାଟ ଗୋଟେ କୁହାଯାଏ ତାକୁ ଏମାନେ ସମ୍ବଲପୁରୀ ପାଟ ଗୁଡ଼ାକ ସମ୍ବଲପୁରୀ କପଡ଼ା ସବୁ ତିଆରି ହେଇଯାଏ ସମ୍ବଲପୁରୀ କପଡ଼ା ଦେଖିଥିବ ନିଶ୍ଚିତ ଭାବରେ ହେଲା ସମ୍ବଲପୁର ସୋନପୁର ଏଗୁଡ଼ାକ ଆଠଗଡ଼ ଆଚ୍ଛା ମନେ ରଖିଥିବ ଥରେ ଆମେ ଜାଣିଛ ହିନ୍ଦୀ ଫିଲ୍ମ ଷ୍ଟାର ବୁଢ଼ା ହେଲେଣି ଅମିତାଭ ବଚ୍ଚନ ତାଙ୍କ ବୋଉ ହେଉଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କ ପାଇଁ କୁଆଡ଼େ ଏଇ ସୋନପୁରରୁ ନେଇଥିଲେ କ'ଣ କି ଶାଢ଼ୀ ହେଲା କେତେ ଟଙ୍କା ତ ଜାଣିଛି ସେ କିନ୍ତୁ ଏଇଠୁ ନେଇଥିଲେ ବୋଲି କହୁଥିଲେ ଆଉ ଯେଉଁ ଆମର କ'ଣ କେଉଁ ଫିଲ୍ମ ଗୋଟେ ହେଉଥିଲା ହେଇଥିଲା ବିଦ୍ୟାବାଳନ ହେଲା ସେ ଶକୁନ୍ତଳା ଦେବୀ କ'ଣ ସେ ଫିଲ୍ମଟା ଗଣିତ ଉପରେ ଭିତ୍ତି କରିକି ସେଟା ତ ସେଇଟା ପାଇଁ କଥା ବି ସେ ନେଇଥିଲେ ଏଇଠୁ ଶାଢ଼ୀ ହେଲା ଏଇଭଳିଆ ଆମର ସବୁ ଆମ ଓଡ଼ିଶାରେ କ'ଣ ଆମେ ଭାରତ ବାହାରେ ବି ଅଛି ତାର ଚାହିଦା ହେଲା ଭାରତ ବାହାରେ ବି ଲୋକ ପିନ୍ଧନ୍ତି ସମ୍ବଲପୁରୀ ଭାଷାକୁ ବହୁତ ପସନ୍ଦ କରନ୍ତି ହେଲା ତ ଆମେ ଗର୍ବ ଅନୁଭବ କରିବା ସେଥିପାଇଁ ବହୁତ ବଢ଼ିଆ କଥା ଆଜି ପାଇଁ ଏତିକି ବହୁତ ବହୁତ ଧନ୍ୟବାଦ ଘରେ ରୁହ ସେଫ୍ ରୁହ ବଢ଼ିଆ ସେ ରୁହ।